ଟଙ୍କା ହରି ଲୁଠ, ମୂଳରୁ ମାଟି ମୁଠେ ପଡ଼ିନି, କିନ୍ତୁ କୋଟିଏରୁ ଅଧିକ ଟଙ୍କା ହଡ଼ପ। କେବଳ ଫଳକ ଲଗାଇ ଲୁଟି ନେଲେ ଟଙ୍କା, ଏଭଳି ସାଂଘାତିକ ଅଭିଯୋଗ ଆସିଛି କେଉଁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭରପୁର ପଞ୍ଚାୟତରୁ। ଚଡ଼କ ମରାଠାରୁ ରୋହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଓଡ଼ିଶା ଖଣିଜ ବିୟରିଂ ଏରିଆ ଡେଭଲପମେଣ୍ଟ କର୍ପୋରେସନ ତଥା ଓମ୍ବାର୍ସି ଫଣ୍ଡରେ 1,87,54,000 ବ୍ୟବରାଦ କରାଯାଇଥିଲା। ବିଜୁ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟାଦେଶ ଆସିଥିଲା ଆଉ ଏଥିପାଇଁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର କେବଳ ଫଳକ ବସାଇ ଏହି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ଚଡ଼କମରା ଗାଁକୁ ଯିବା ପାଇଁ 15,00,000 ବ୍ୟବରାଦ କରାଯାଇଥିଲା, ମାତ୍ର କେବଳ ମାଟି ପକାଇ କାମ ସାରିଦେଇଛନ୍ତି ଠିକାଦାର। ପ୍ରଶାସନିକ ଅଧିକାରୀ, ରାଜନେତା ଓ ଠିକାଦାରଙ୍କ ମିଳିଭଗତରେ ସରକାରୀ ଯୋଜନାର ଅର୍ଥ ଲୁଟ୍ ହୋଇଥିବାର ହୋଇଛି ଅଭିଯୋଗ। ଆମ ଯେଉଁ ଚଡ଼କ ରୋହିଠାରୁ ଚଡ଼କମରାକୁ PM ରାସ୍ତା ହେବା କଥା, ତାହା ଭଅଁରପୁର ଠାରୁ ରୋହିକୁ ହୋଇ ଯାଇଛି, କିନ୍ତୁ ସେଇ ରାସ୍ତାଟି ଆମ ରୋହିବାଲା ଉପକୃତ ହେବା କଥା। ଏହି ରାସ୍ତା PM ରାସ୍ତା ହେବା କଥା, ପକ୍କା ରାସ୍ତା ହେବା କଥା, ତେଣୁ ଏଠି ମାଟି ରାସ୍ତା ଖଣ୍ଡେ କରିଦେଇଛନ୍ତି। ଆମ ରାସ୍ତା ଏଇଟା ଆସିଥିଲା 1,87,54,000 ଯେ ରାସ୍ତା ଆମେ ଦେଖିବାକୁ ପାଉଛୁ ଏଠି ସଡ଼କ, ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିଥିଲା, ହେଲେ ଏଠି ଖାଲି ମାଟି ପଡ଼ିଛି, ମରମ ଫରମ କିଛି ନାହିଁ, ରାସ୍ତା ଆଉ କିଛି ନାହିଁ। ତ ଯେଉଁ ହଡ଼ପ ଆମେ ଶୁଣିବାକୁ ପାଉଛୁ ଯେ ହଡ଼ପ ହେଇଛି ରାସ୍ତା। ଆଜ୍ଞା ରାସ୍ତାଘାଟ ତ ଟୋଟାଲି ନାହିଁ ନା ଆଜ୍ଞା, ରାସ୍ତା ହେଇଥିଲା ଯେ ରାସ୍ତାର ମଝିରେ ବନ୍ଦ ହେଇଯାଇଛି ଆଜ୍ଞା। ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ମିଳିଭଗତରେ ଅନୁଦାନ ଟଙ୍କା ଚଳୁ, ଉପାନ୍ତ ଅଞ୍ଚଳକୁ ରାସ୍ତା ନିର୍ମାଣ କରାଯାଇ ବିକାଶ କରାଯିବ ଆଉ ଏଥିପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ପ୍ରାକୃତିକ ସମ୍ପଦରେ ଭରପୁର ଏହି ଅଞ୍ଚଳରୁ ସର୍ବାଧିକ ରାଜସ୍ୱ ଆଦାୟ ହେଉଛି, ମାତ୍ର ବାଟବଣା ହେଉଛି ବିକାଶ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ହଡ଼ପ, ତେବେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଏହି ରାସ୍ତା ଆମର NRS କାମ ହୋଇଛି, ପାକା ରାସ୍ତା ହେବା କଥା, ପ୍ରଧାନମନ୍ତ୍ରୀ ଯୋଜନା ହେବା କଥା, ପ୍ରଧାନମନ୍ତ୍ରୀ ଯୋଜନା ନ ହେଇକିରି ଆମର NRS କାମ ମାଟି ରାସ୍ତା ହେଇଛି ଆଉ ସେ ପକ୍କା ରାସ୍ତା ହଇରାଣ ହେଉଛନ୍ତି ନା ନାହିଁ, ଲୋକ ଗାଁ ଲୋକ ଏଠି ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି ଆଜ୍ଞା। କିଭଳି ଭାବରେ ତାଙ୍କର ସାହସ ହେଇପାରୁଛି ଯେ ଗୋଟିଏ ରାସ୍ତାକୁ 2-3 କିଲୋମିଟର ରାସ୍ତାକୁ 1,87,00,000 ଟଙ୍କା, ଏପଟେ 22,00,000 ଟଙ୍କାର ଫଳକ ମରାହେଇଛି ଏବଂ ସେ ଟଙ୍କାକୁ ସବୁ ଚଳୁ କରିକିରି ଖାଇଦେଇଛନ୍ତି। ଦୁର୍ଭାଗ୍ୟ ହରିଚନ୍ଦନପୁରର ଏଇ ଯେଉଁ ବ୍ୟବସ୍ଥା ନେଇକରି, ଏବଂ ମୁଁ ଏଥିରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି କଲେକ୍ଟର ମହାଶୟଙ୍କର, ଯେ ଆପଣ ଆସିକିରି ଦେଖନ୍ତୁ ଏଠି କିଏ ଖାଇଲା ରାସ୍ତା ଟଙ୍କା। ବିନା କାମରେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ହୋଇଛି, ଯାହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ଚଡ଼କମଡ଼ା ଠାରୁ ରୋହି ପର୍ଯ୍ୟନ୍ତ ପକ୍କା ରାସ୍ତା ହେବ ବୋଲି କହି ସମ୍ପୂର୍ଣ୍ଣ ଅର୍ଥକୁ ଆତ୍ମସାତ କରିଦେଇଛନ୍ତି ବିଭାଗୀୟ ଅଧିକାରୀ ଓ ଠିକାଦାର। ତେବେ ଏ ନେଇ ଆମେ ବିଭାଗୀୟ ଅଧିକାରୀ ଯନ୍ତ୍ରୀଙ୍କୁ ଯେବେ ଯୋଗାଯୋଗ କରିଥିଲୁ, ଇନକ୍ୱାରି ବାଟରେ ହେବ, କିନ୍ତୁ ମୁଁ କ୍ୟାମେରା ଆଗରେ କିଛି କହିବି ନାହିଁ ବୋଲି କହି ରୋକଠୋକ୍ ମନା କରିଦେଇଥିଲେ ଅଧିକାରୀ ଯନ୍ତ୍ରୀ। କେନ୍ଦୁଝର ଜିଲ୍ଲାରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସରିନମ ଅର୍ଗସ ନ୍ୟୁଜ୍।